ଆପଣଙ୍କ ଘରର ଝିଅ କି ଆପଣଙ୍କ ଘରର ଭଉଣୀ ଯଦି ଏ ପ୍ରକାର ଶିକାର ହୋଇଥାନ୍ତେ ନିର୍ଯାତନାର ତାହେଲେ କ'ଣ କରିଥାନ୍ତେ, ଆପଣଙ୍କ ପରାମର୍ଶ କ'ଣ ରହିଥାନ୍ତା ସେଇଟା ଆମେ ଜାଣିପାରିବା? ମୋର ପରାମର୍ଶ, ମୁଁ କଦାଚିତ ଏଇ ପ୍ରକାର ରାଜରାସ୍ତାରେ ଓହ୍ଲାଇ ମାନେ ଜନସାଧାରଣଙ୍କୁ ଗୋଟେ ଭିନ୍ନ ପ୍ରକାର ବାର୍ତ୍ତା ଦେବାକୁ ସୃଷ୍ଟି କରିବାକୁ ଆଦୌ ସମର୍ଥନ କରିନଥାନ୍ତି। ଯଦି କିଛି ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଆଇନର ସହାୟତା ନେଇଥାନ୍ତି, କାହିଁକି ଆମର ପ୍ରଶାସନ ଅଛନ୍ତି, ଆମର ନ୍ୟାୟାଳୟ ଅଛନ୍ତି, ସେମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି। କୋର୍ଟ ପ୍ରକ୍ରିୟା ଯଦି ଆରମ୍ଭ ହୋଇଛି ଆମେ ଅପେକ୍ଷା କରିବା, ଆଦେଶକୁ ଦେଖିବା ପରେ କହିବୁ।